ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଦିନରେ ପୁଣି ଦୋହରିଲା ପାକିସ୍ତାନ। ପାକିସ୍ତାନ ଆକ୍ରମଣରେ ଚାଇନା ଇଞ୍ଜିନିୟର ନିହତ। ମଙ୍ଗଳବାରର ଯେଉଁ ରହିଛି ଆତଙ୍କବାଦୀ ଆକ୍ରମଣ ପରେ ଆଜି ପୁଣି ବିସ୍ଫୋରଣ ଦୋହଲିଛି ପାକିସ୍ତାନ। ଚାଇନା ଇଞ୍ଜିନିୟରକୁ ନେଇ ଯାଉଥିବା ଏକ ବସ୍କୁ ଆତଙ୍କବାଦୀ ଆଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି, ଯେଉଁଥିରେ ଚାରିଜଣ ଇଞ୍ଜିନିୟର ସମେତ ମୋଟ 10 ଜଣ ପ୍ରାଣ ହରାଇଛନ୍ତି। ନିହତଙ୍କ ମଧ୍ୟରେ ପାକ୍ ସେନାର ଯବାନ ମଧ୍ୟ ରହିଛନ୍ତି। ଏହି ସୈନିକ ଚାଇନା ଇଞ୍ଜିନିୟରକୁ ସୁରକ୍ଷା ଯୋଗାଇ ଦେବାକୁ ସେମାନଙ୍କର ସହିତ ଉକ୍ତ ବସ୍ରେ ଯାଉଥିଲେ। ପାକିସ୍ତାନରୁ ଦାସୀବନ୍ଧରେ କାମ କରୁଥିବା 30 ଜଣ ଇଞ୍ଜିନିୟରକୁ ନେଇ ଏହି ବସ୍ ଯାଉଥିଲା। ବସ୍କୁ ଟାର୍ଗେଟ୍ କରି କରାଯାଇଥିବା ଏହି ବିସ୍ଫୋରଣରେ 12 ଜଣରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ବର୍ତ୍ତମାନ ଉଦ୍ବେଗଜନକ ରହିଛି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଦାସୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ସେଠାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ସୂଚନା ଅନୁସାରେ ଗତ 2 ଦିନ ମଧ୍ୟରେ ପାକିସ୍ତାନର ଦ୍ୱିତୀୟ ଆକ୍ରମଣ। ମଙ୍ଗଳବାର ଦିନ ଖୈବର ପଖୁନ୍ୱାଲା ପ୍ରଦେଶର ହଙ୍ଗୁରରେ ପାକିସ୍ତାନୀ ସେନା ଉପରେ ତେହେରିକ୍ ଏ ଆର୍ ତାଲିବାନର ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ କ୍ୟାପ୍ଟେନ୍ ସମେତ 12 ଜଣ ପ୍ରାଣ ହରାଇଥିଲେ। ଆତଙ୍କବାଦୀ ମଧ୍ୟ କିଛି ସୈନିକଙ୍କୁ ଅପହରଣ କରିଥିବା ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଚାଇନାର ବହୁତ ବଡ଼ କ୍ଷତି ହୋଇଛି। ଚାଇନାର 10 ଜଣ ଇଞ୍ଜିନିୟରଙ୍କୁ ପାକିସ୍ତାନ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ଯେଉଁଟା ବସ୍ ବ୍ଲାଷ୍ଟ ହୋଇଯାଇଛି, ଯାହାଫଳରେ ସେମାନେ ବସ୍କୁ ଆଇଡି ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଛନ୍ତି, ଯାହାଫଳରେ ମୃତ୍ୟୁବରଣ ହୋଇଛି ଚାଇନାର 10 ଜଣ ଇଞ୍ଜିନିୟର। ଆ ପୂର୍ବରୁ ମଧ୍ୟ 12 ଜଣରୁ ଆହୁରି ଅଧିକ ଆହତ ହୋଇଥିଲେ, ଆହୁରି ମଧ୍ୟ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ପୁଣି ଆଜି 10 ଜଣ ପ୍ରାଣ ହରାଇଛନ୍ତି। ନିଶ୍ଚିତ ଭାବରେ ଚାଇନା ଆଉ ବର୍ତ୍ତମାନ ଆମେ କହିପାରିବା ପାକିସ୍ତାନ ଭିତରେ ବର୍ତ୍ତମାନ ଶତ୍ରୁତାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଶତ୍ରୁତା ଆମେ କହିପାରିବା, କାରଣ ପାକିସ୍ତାନ ଦ୍ୱାରା ହିଁ ଚାଇନା ସୈନିକ ବା ଚାଇନା ଇଞ୍ଜିନିୟର ଆମେ କହିପାରିବା ନିହତ ହୋଇଛନ୍ତି, ବର୍ତ୍ତମାନ 10 ଜଣ ମୃତ୍ୟୁବରଣ କରିଛନ୍ତି। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି, କାହିଁକି ପାକିସ୍ତାନ ଆଉ ଚାଇନା ଭିତରେ ଏମିତିକା ବର୍ତ୍ତମାନ ମୁହୂର୍ତ୍ତ ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।